con Rosso de Bachani, Biscay Jonas, along with Rosso de Bachani, Shunti Ku, Biscay Jonas, on the stage. On the stage, I'm going to go to the show, Jonas, and Shunti Ku. Strong, dark, and handsome. চলচ্চিত্র অপেক্ষা আমি তাকে কহা দরকার যে হচ্ছে আমার চলচ্চিত্র সমস্ত সমস্ত এনকরেজ করা দরকার যে যেমিতি প্রত্যেকটি চলচ্চিত্র ভাল চালু ওড়িয়া চলচ্চিত্র জগৎ আগত যাও তেমনি পুঁড়ি থেকে মোর এই পাস্ট এন্ড ভিউ ফর মি টু ভিউ প্রত্যেক চলচ্চিত্রের যে কাম করছেন সমস্ত মো বহুত বহুত শুভেচ্ছা এবং অভিনন্দন সমস্ত প্রযোজক ডিরেক্টর আর্টিস্ট টেকনিশিয়ান সমস্ত
মো তরফ মানুষ সাধুবাদ এবং আই রিকোয়েস্ট অল দ্য অডিয়েন্স আপনার আসন্ত ফ্রমি আপনার মানে চর্চা ଫିଲ୍ମଟି ମାନେ ଗୋଟେ ଚିରାଚରିତ କାହାଣୀ ନୁହେଁ, ଟିକେ ଅଟକେ ଟିକେ ଚେଷ୍ଟା କରିଛୁ କରିବାକୁ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ, ବିଶେଷ କରି ୟୁଥ୍କୁ ଟିକେ ଭଲ ଲାଗିବ। ଯେଉଁ ଡିରେକ୍ଟର ଆମର ହେମନ୍ତ ସାହୁ, ସେ ବହୁତ ପରିଶ୍ରମ କରିଛି, 8 ବର୍ଷ 10 ବର୍ଷର ତା'ର ପରିଶ୍ରମର ଫଳ ଏଇଟା। ବହୁତ ରିସର୍ଚ୍ଚ କରିଛି ଜିନିଷଟା ଉପରେ, ଷ୍ଟୋରିଟା ଗୋଟେ ଭଲ ବନେଇବାକୁ ଚେଷ୍ଟା କରିଛି। ଓଡ଼ିଶାର ଦର୍ଶକମାନେ, ଓଡ଼ିଶାର ଶ୍ରୋତାମାନେ ସେମାନେ କହିବେ ଆମ ଗୀତ ବା ଆମ ଚଳଚ୍ଚିତ୍ର କେମିତି ହେଇଛି। ତଥାପି ମୁଁ ଏତିକି କହିବି, ମୌଳିକ କାହାଣୀକୁ ନେଇ କରାହେଇଛି, କୌଣସି ଫିଲ୍ମକୁ ରିମେକ୍ ବା କପି ପେଷ୍ଟ ମୁଭି କରାଯାଏ ନାହିଁ। ସେଇଟା ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି ଡାଇରେକ୍ଟର ହେମନ୍ତ କୁମାର ସିଂ, ଏବଂ ତାଙ୍କୁ ଯେଉଁ ସହଯୋଗ କରିଛନ୍ତି ରାକେଶ ମହାନ୍ତି, ବିଶ୍ୱଜିତ ଭାଇ, ମହାନ୍ତି ବାବୁ, ତାଙ୍କର ଟିମ୍ ତାଙ୍କୁ ସପୋର୍ଟ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ନମସ୍କାର। ଆଜି ଫ୍ରମ୍ ମି ଟୁ ୟୁର ମ୍ୟୁଜିକ୍ ରିଲିଜ୍ ହେଲା, ବହୁତ ସୁନ୍ଦର ଗୀତ ହେଇଛି, ପ୍ରେମା ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି। ଏହି ଫିଲ୍ମରେ 5ଟି ଗୀତ ଅଛି, 5ଟି ଗୀତ ଯାକ ବହୁତ ଭଲ ହେଇଛି। ହିମାନ ସାଗର, ଅନନ୍ୟା, ଉତ୍ତିରେଖା, ଆଶୁତୋଷ, ବ୍ୟୁଟିଫୁଲ ମାନେ ଗୀତ ଗାଇଛନ୍ତି, ଗୀତଟା ବହୁତ ଭଲ ହେଇଛି। ମ୍ୟୁଜିକାଲ ଭିଡ଼ିଓ ଏବଂ ମେକିଂ ଭିଡ଼ିଓ ଆପଣ ରିସ୍ତା ୱେବ୍ସ ଏଣ୍ଟରଟେନମେଣ୍ଟ ଦେଖିବାକୁ ପଡ଼ିବେ। ୟୁଟ୍ୟୁବରେ ଆପଣ ରିସ୍ତା ୱେବ୍ ସର୍ଚ୍ଚ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆଉ ଯଦି ଫିଡ଼ବ୍ୟାକ୍ ସଜେସନ୍ କିଛି ଥାଏ ଆମକୁ କମେଣ୍ଟ ବକ୍ସରେ ସଜେସନ୍ ଦିଅନ୍ତୁ, ଯେଉଁଥିପାଇଁ ପାଇଁ ଆଗାମୀ ଦିନରେ ଆମେ ନିଜକୁ ରେକ୍ଟିଫାଇ କରିପାରିବୁ ଏବଂ ବହୁତ ଭଲ କମ୍ପୋଜିଂ ବା ଭଲ ସିନେମା ଦେଖିବାକୁ ଆପଣଙ୍କୁ। ଥ୍ୟାଙ୍କ ୟୁ।